ନାରଙ୍ଗୀ, ଧଳା ଓ ସବୁଜ ରଙ୍ଗର ତ୍ରିରଙ୍ଗା ପତାକା ତୁହି ତୋ ଆଗେ ସମାନ ସାରା ଭାରତର ଯେତେକ ଭଉଣୀ ଭାଇ। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଜି ସକାଳୁ ଗାଧେଇ ପାଧେଇ ଆସିକରି ତ୍ରିରଙ୍ଗା ପତାକା ଲଗେଇ ଆମ ଦେଶ ଆଜି ଉତ୍ସବ ମୁଖର, କାହିଁ ନା ଆମେ ଆଜି ପାଳୁଛେ 77ତମ ସ୍ୱାଧୀନତା ଦିବସ। ଆଜି ବି ମନରେ ଆସୁଛି ଗୋଟିଏ ପ୍ରଶ୍ନ, ସତରେ କ'ଣ ଆମ ଦେଶ ସ୍ୱାଧୀନ? ସ୍ୱାଧୀନତାର 77 ବର୍ଷ ପରେ ବି ଆମ ଦେଶରେ ନାରୀଟିଏ ସବୁ ଜାଗାରେ ଅବହେଳିତ, ନିର୍ଯାତିତ। ଆଜି ବି ଗୋଟେ ଝିଅ ବାହାରକୁ ଗଲେ ତାକୁ ଡରି ଡରି ଯିବାକୁ ପଡୁଛି। ତ ଗାନ୍ଧିଜୀଙ୍କ ମତରେ ଯେଉଁଦିନ ନାରୀଟିଏ ମୁଣ୍ଡ ଟେକି ଏକା ରାସ୍ତାରେ ବାଟ ଚାଲିବ, ସେହି ଦିନ ହିଁ ଆମେ ଯାଇ ସ୍ୱାଧୀନ ହେବା। ଆଜି ଖାଲି ତ୍ରିରଙ୍ଗା ଦିବସ ପାଳନ କରିବାର ସମୟ ନୁହେଁ। ଆଜି ସେମାନଙ୍କ ପାଇଁ ପାଳନ କରିବା, ଯେଉଁ ଯବାନ ଭାଇମାନେ ତାଙ୍କ ପରିବାରକୁ ଉତ୍ସର୍ଗ କରି ଆମକୁ ବଞ୍ଚେଇ ରଖିଛନ୍ତି। ଆଉ ସେଇ ଯବାନ ଭାଇମାନଙ୍କ ପାଇଁ ଶୁଭ ମନାସି ମୁଁ ତ୍ରିରଙ୍ଗା ପତାକା ତଳେ ତାଙ୍କ ପାଇଁ ଦୀପଟିଏ ଲଗାଉଛି। ସ୍ୱାଧୀନତା ଭଳି ଅମୂଲ୍ୟ ସମ୍ପଦକୁ ପାଇ ଆମେ ଗର୍ବିତ। ତ ଆମେ ସମସ୍ତେ ତ୍ରିରଙ୍ଗା ପତାକା ତଳେ ଶପଥ ନେବା, ମିଳିମିଶି ଏକ ସୁନାର ଭାରତ ଗଢ଼ି ତୋଳିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।